ବାବା ରାମଦେବଙ୍କୁ ଚ୍ୟାଲେଞ୍ଜ କରିଛି 6 ବର୍ଷର ବାଳକ। ଲକ୍ଷ୍ୟ ରଖିଛି ଭବିଷ୍ୟତରେ ତାଙ୍କରି ଭଳି ହେବ ଆଉ ଲୋକଙ୍କୁ ଯୋଗ ଶିଖାଇବ। ଯୋଗାସନରେ ଧୁରନ୍ଧର ଏହି କୁନି ପିଲାଟି ହେଉଛି ପଟାମୁଣ୍ଡାଇ ବ୍ଲକ ଦେଉଳି ଗାଁର ଜୟଦେବ ବାରିକ। ବାବା ରାମଦେବଙ୍କ ଭଳି ଯୋଗଗୁରୁ ହେବାକୁ ଲକ୍ଷ୍ୟ ରଖିଛି ଜୟଦେବ। ଆଚ୍ଛା ରାମଦେବ ବାବା କ'ଣ କରିବ? କାହାକୁ ଶିଖାଇବ? କେମିତି ଶିଖାଇବ? ତମେ ନିଜେ ଶିଖିଛ? କେମିତି ଶିଖିଲ? ଅନ୍ୟପଟେ ଗ୍ରାମବାସୀ ମଧ୍ୟ ଜୟଦେବର ଏଭଳି ପ୍ରତିଭାରେ ବେଶ ଖୁସି। କିଛି କିଛି ଲୋକ ଏବେ ଜୟଦେବ ଠାରୁ ଯୋଗ ଶିଖିବା ମଧ୍ୟ ଆରମ୍ଭ କରିଦେଲେଣି। ଛୋଟ ବେଳୁ ତାକୁ ଈଶ୍ୱର କୃପାରୁ ଯାହା ହଉ ସେ ରାମଦେବଙ୍କ ଟାଇପ୍ର ପେଟ ବୁଲାଉଛି, ବହୁତ ଆମକୁ ଭଲ ଲାଗୁଛି, କିନ୍ତୁ ତା ଦେହ ବି ସୁସ୍ଥ ରହୁଛି ହେଲା କି। ଆଉ ତାକୁ ଯଦି କିଛି ଆମର ପ୍ରଶାସନ ତାକୁ ପାଠପଢ଼ାରେ ସାହାଯ୍ୟ କରିବ କି ଯୋଗ ଶିଖାଇବ, ତାପରେ ସେ ବହୁତ ଉନ୍ନତ ଧାରଣାର ଗତି କରିବ। ପିଲା ତ ଛୋଟବେଳୁ ବହୁତ ଆମେ ଦେଖି ଆସୁ, ରାମଦେବ ବାବା ଥରେ ଦେଖିଥିଲୁ ଟିଭିରେ, ବାକି ଦେଖୁଛୁ ଏବେ ଆମ ଗାଁରେ। ତାକୁ ବି ରାମଦେବ ବାବାଙ୍କ ରାକ୍ଷା ଦିଆଯାଇଛି, କାହିଁକି ନା ଆମେ ରାମଦେବ ବାବାକୁ ଦେଖିବା ହେଉଛି ଅସମ୍ଭବ ହେଇପଡ଼ୁଛି, ସେଥିପାଇଁ ଆମ ଗାଁରେ ଥିବା ବହୁତ ଉପକୃତ ହେଉଛୁ ଆମେ। ବହୁତ ପିଲା ଆସନ୍ତି ଶିଖିବା ପାଇଁ, ଯୋଗ ଶିକ୍ଷା କରିବା ପାଇଁ, ଯେହେତୁ ରାମଦେବ ବାବାଙ୍କ କତିକି ଯାଇପାରନ୍ତି ପାଖକୁ ଆସନ୍ତି ଶିଖିବା ପାଇଁ। ଜୟଦେବ ଭବିଷ୍ୟତରେ ଦିନେ ବାପା ରାମଦେବଙ୍କ ଭଳି ଯୋଗଗୁରୁ ହେଉ ଏବଂ ଗାଁର ନାଁକୁ ଉଚ୍ଚା କରୁ, ଏହି ଆଶା ରଖିଛନ୍ତି ପରିବାର ଓ ଗ୍ରାମବାସୀ।